କଳାହାଣ୍ଡି ଜିଲ୍ଲା କେଙ୍ଗାଠାରେ ମହା ଆଡମ୍ବରରେ ଶେଷ ହୋଇଛି ମା ଶ୍ୟାମା କାଳୀଙ୍କ ପୂଜା। ଚଳିତ ବର୍ଷ 51 ବର୍ଷରେ ପଦାର୍ପଣ କରିଥିବା ଏହି କମିଟି ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆୟୋଜନ କରାଯାଇଥିଲା। ଆସନ୍ତା 27 ତାରିଖ ଦିନ ପୂର୍ଣ୍ଣାହୁତି କରାଯାଇ ଭସାଣୀ ସମ୍ପନ୍ନ ହୋଇଛି। ଦୀର୍ଘ 9 ଦିନ ଧରି ଆୟୋଜିତ ହୋଇଥିବା ମା ଶ୍ୟାମା କାଳୀଙ୍କ ପୂଜା ଉତ୍ସବରେ ଚଳିତ ବର୍ଷ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଠାରେ ମା କାଳୀଙ୍କ 10 ଅବତାର ପ୍ରତିମୂର୍ତ୍ତି ମଣ୍ଡପରେ ପୂଜା ହୋଇଥିଲା। 9 ଦିନ ଧରି ଚାଲିଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ମାଙ୍କ ସ୍ନାନ ମାର୍ଜନା ସହ ସକାଳେ ଦ୍ୱାରପାଳ ପୂଜା ଓ ସୂର୍ଯ୍ୟ ପୂଜା କରାଯାଇ 16 ଉପଚାର ସହ ପୂଜାର୍ଚ୍ଚନା କରାଯିବା ସହ ମଧ୍ୟାହ୍ନରେ ଅନ୍ନପ୍ରସାଦ ଲାଗି ଏବଂ ସନ୍ଧ୍ୟାରେ ଆରତୀ ପୁଷ୍ପାଞ୍ଜଳି ହୋଇଥିବା ମୁଖ୍ୟ ପୂଜକ ପ୍ରକାଶ କରିଛନ୍ତି। ମାଙ୍କର ପ୍ରଥମେ ସକାଳୁ ସ୍ନାନ ମାର୍ଜନା କରିକିରି ଦ୍ୱାରପାଳ ପୂଜା କରିକିରି ସୂର୍ଯ୍ୟ ପୂଜା କରିକିରି ତାଙ୍କ 16 ଉପଚାର ପୂଜା କରାଯାଉଛେ। ତାପରେ ମଧ୍ୟାହ୍ନ ସମୟରେ 1:30-1:30ରେ ମାଙ୍କୁ ଅନ୍ନପ୍ରସାଦ ଲାଗି କରାଯାଉଛେ। ପୁଣି ସନ୍ଧ୍ୟାବେଳେ ମାଙ୍କର ଆଳତୀ ପୁଷ୍ପାଞ୍ଜଳି କରିକିରି ଫଳମୂଳ ଭୋଗ ଦିଆଯାଉଛେ। ତାପରେ ରାତି 9ଟାରେ ସବୁଦିନ ଅଲଗା ଅଲଗା ପ୍ରକାର କ୍ଷୀରି ପିଠା ମିଷ୍ଟାନ୍ନ ଇତ୍ୟାଦି କରିକିରି ଭୋଗ ଦିଆହେଇକିରି ପୂଜା କରାଯାଉଛି। ଆଉ ଆମର ପୂଜା ହେଲା ଆଜି ବର୍ଷ ହେଲା 51 ବର୍ଷ, ଯେନ୍ଟାକି ଗତ ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ପୂଜା ରହିଲେ ଯେମିତି ହେବା କଥା ଯେନ୍ଟାକି ନ ହେଇପାରୁ ଆର୍ ସେ ଜିନିଷଟା ଆଜି ଲୋକଙ୍କ ଉପରେ ଦର୍ଶନ କରିବାରେ ଆମେ ସେ ଜିନିଷଟା ଆମେ ପ୍ରତିପାଳନ କରୁଅଛୁ। ପୂଜାଟା 9 ଦିନ ଧରି ଚାଲିବା। ସେହିପରି ଚଳିତ ବର୍ଷ ପୂଜାର ମୁଖ୍ୟ ଆକର୍ଷଣ ସାଜିଥିଲା ମୀନା ବଜାର ଓ ରାଜ୍ୟ ବାହାରୁ ଆସିଥିବା ଷ୍ଟଲ। ମାଙ୍କ ପୂଜାରେ ମାଙ୍କୁ ଦର୍ଶନ କରିବା ସହ ପୂଜା ବଜାରରେ କିଣାବିକା ଓ ଚଟପଟି ଖାଦ୍ୟର ମଜା ନେଇଥିଲେ ଶ୍ରଦ୍ଧାଳୁ। ବିଭିନ୍ନ ଜିଲ୍ଲା ବାହାରୁ ବ୍ୟବସାୟୀମାନେ ଆସି ଏହି ପୂଜା ବଜାରରେ ତାଙ୍କ ବ୍ୟବସାୟ କରି ବେଶ 2 ପଇସା ଉପାର୍ଜନ କରିଛନ୍ତି। ଦୀର୍ଘ 9 ଦିନ ଧରି ଚାଲିଥିବା ଏହି ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କେଙ୍ଗା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କଳାହାଣ୍ଡି ଗୋଲମୁଣ୍ଡାରୁ ସମୀରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।